ଆପଣମାନଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ଆମେ ଗତ ଭିଡ଼ିଓରେ ଗୋଟିଏ ମୁଦ୍ରା ଓ ଦୁଇଟି ମୁଦ୍ରାରୁ ମିଳୁଥିବା ସମ୍ଭାବ୍ୟତା ଉପରେ ଆଧାରିତ ଉଦାହରଣର ଚର୍ଚ୍ଚା କରିଥିଲେ ଆଜି ଆମେ ତିନୋଟି ମୁଦ୍ରାର ସାହାଯ୍ୟରେ ମିଳୁଥିବା ସମ୍ଭାବ୍ୟତାର ଅଧ୍ୟୟନ କରିବା ଯେମିତିକି ଆମେ ଗତ ଭିଡ଼ିଓରେ ଦେଖିଥିଲୁ ଦୁଇଟି ମୁଦ୍ରାରୁ ମିଳୁଥିବା ସମ୍ଭାବ୍ୟତାରୁ ମନୁ ଭିଡ଼ିଓ ଗେମ୍ ଖେଳିବା ଆରମ୍ଭ କରିବାକୁ ଚାହୁଁଥିଲେ କିନ୍ତୁ নমন সেই কথাৰে খুচি নদ্ৰা উপ চৰ্চা কৰিবকু কৈছিল আচন্তু এই চৰ্চা আগকু বঢ়াই এঠাই নমন তিনটি মুদ্ৰাৰ সাহায্য ঠিক দুইটি হেড এখন গোটেই টেল আচিলে খেলৰ আৰম্ভ সেই কৰিব কিন্তু মনু কাহ ঠিক তিনোটি হেড একাংগত আচিলে মু খেলি এবাৰ কহ ଠିକ୍ ତିନୋଟି ଟେଲ୍ ଏକା ସାଙ୍ଗରେ ଆସିଲେ ମୁଁ ଖେଳିବି ତେବେ ଆପଣ ଏହି ପରିସ୍ଥିତିରେ ଘଟଣାର ଅନୁକୂଳ ସର୍ବାଧିକ ସମ୍ଭାବ୍ୟତା ବାହାର କରି କହିପାରିବେ କି ଖେଳର ଆରମ୍ଭ କିଏ କରିପାରନ୍ତି ଏଠାରେ ଆପଣ ଦେଖିପାରିବେ ଯେ ତିନୋଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କଲେ କେତେକ ଫଳାଫଳ ମିଳୁଅଛି ତେବେ ଆସନ୍ତୁ ପ୍ରଥମେ ଏହିସବୁ ଫଳାଫଳ ଲେଖିନେବା ପ୍ରଥମ ମୁଦ୍ରାର ହେଡ଼୍

ପ୍ରଥମ ମୁଦ୍ରାର ଟେଲ୍ ଦ୍ୱିତୀୟ ମୁଦ୍ରାର ହେଡ଼୍ ତୃତୀୟ ମୁଦ୍ରାର ଟେଲ୍ ପ୍ରଥମ ମୁଦ୍ରାର ଟେଲ୍ ଦ୍ୱିତୀୟ ମୁଦ୍ରାର ଟେଲ୍ ତୃତୀୟ ମୁଦ୍ରାର ହେଡ଼ ପ୍ରଥମ ମୁଦ୍ରାର ଟେଲ୍ ଦ୍ୱିତୀୟ ମୁଦ୍ରାର ମଧ୍ୟ ଟେଲ୍ ତୃତୀୟ ମୁଦ୍ରାର ମଧ୍ୟ ଟେଲ୍ ଆସନ୍ତୁ ମିଳୁଥିବା ଫଳାଫଳ ଗୁଡ଼ିକରୁ ସର୍ବାଧକ ସମ୍ଭାବ୍ୟତା ନିର୍ଣ୍ଣୟ କରିବା ସମ୍ଭାବ୍ୟତାର ସୂତ୍ରରେ ଘଟଣାର ଅନୁକୂଳ ଫଳାଫଳଗୁଡ଼ିକର ସଂଖ୍ୟା ଏବଂ ସମୁଦାୟ ସମ୍ଭାବ୍ୟ ଫଳାଫଳ ଗୁଡ଼ିକର ସଂଖ୍ୟାର ମୂଲ୍ୟ ସ୍ଥାପନ କଲେ ଯେଉଁଠି ଠିକ୍ ଦୁଇଟି ହେଡ଼୍ ଏବଂ ଗୋଟିଏ ଟେଲ୍ ଆସିବାର ସମୁଦାୟ ତିନୋଟି ଫଳାଫଳ ହେଉଛି ହେଡ଼୍ ହେଡ଼୍ ଟେଲ୍ ହେଡ଼୍ ଟେଲ୍ ହେଡ଼୍ ଏବଂ ଟେଲ୍ ହେଡ଼୍ ହେଡ଼୍ ଯାହାର ସମ୍ଭାବ୍ୟତା ତିନି ବିଭକ୍ତ ଆଠ ହେବ ଯେତେବେଳେ ଏକା ସାଙ୍ଗରେ ତିନୋଟି ହେଡ଼୍ ଆସିବାର ସମୁଦାୟ ଫଳାଫଳ ଗୁଡ଼ିକର ସଂଖ୍ୟା କେବଳ ଏକ ଏଣୁ ଏହାର ସମ୍ଭାବ୍ୟତା ଏକ ବିଭକ୍ତ ଆଠ ହେବ ତଥା ଏହିଭଳି ଏକା ସାଙ୍ଗରେ ତିନୋଟି ଟେଲ୍ ଆସିବାର ଫଳାଫଳ ଗୁଡ଼ିକର ସଂଖ୍ୟା ମଧ୍ୟ କେବଳ ଏକ ଯେଉଁଠି ସମ୍ଭାବ୍ୟତା ଏକ ବିଭକ୍ତ ଆଠ ହେବ ଯାଦ୍ୱାରା ଆମେ କହିପାରିବା ଯେ ଏଠାରେ ସବୁଠାରୁ ଅଧିକ ସମ୍ଭାବ୍ୟତା ଠିକ୍ ଦୁଇଟି ହେଡ଼୍ ଏବଂ ଗୋଟିଏ ଟେଲ୍ରେ ହେବ ଏଥିପାଇଁ ନମନଙ୍କର ଖେଳ ଆରମ୍ଭ କରିବାର ସର୍ବାଧିକ ଚାନ୍ସେସ୍ ଅଛି ଆସନ୍ତୁ ସମ୍ଭାବ୍ୟତାକୁ ଅନ୍ୟ ଏକ ଉଦାହରଣ ଦ୍ୱାରା ବୁଝିବାର ପ୍ରୟାସ କରିବା ଯଦି ତିନୋଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କରାଯାଏ ତେବେ ଆପଣ ଅଧିକରୁ ଅଧିକ ଦୁଇଟି ଟେଲ୍ ଆସିବାର ସମ୍ଭାବ୍ୟତା ପାଇପାରିବେ ଯେପରିକି ଆମେ ଜାଣିଛେ ଯେ ତିନୋଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କଲେ ନିମ୍ନ ଫଳାଫଳ ମିଳେ ଯେଉଁଠି ଆମେ ଅଧିକରୁ ଅଧିକ ଦୁଇଟି ଟେଲ ପାଇବା ପାଇଁ ଶୂନଟି ଟେଲ ଗୋଟିଏ ଟେଲ୍ ଏବଂ ଦୁଇଟି ଟେଲ୍ର ସମ୍ଭାବ୍ୟତା ଜାଣିବା ଦରକାର ପ୍ରାପ୍ତ ଫଳାଫଳ ଗୁଡ଼ିକରୁ ଆମେ ଦେଖିପାରିବା ଯେ ଘଟଣାର ଅନୁକୂଳ ଅଧିକରୁ ଅଧିକ ଦୁଇଟି ଟେଲ୍ ଆସିବା ପାଇଁ ସମୁଦାୟ ସାତଟି ଫଳାଫଳ ଅଛି ସମ୍ଭାବ୍ୟତାର ସୂତ୍ରରେ ଉପରୋକ୍ତ ଫଳାଫଳ ଗୁଡ଼ିକର ମୂଲ୍ୟ ସ୍ଥାପନ କଲେ ଅଧିକରୁ ଅଧିକ ଦୁଇଟି ଟେଲ ଆସିବାର ସମ୍ଭାବ୍ୟତା ସାତ ବିଭକ୍ତ ଆଠ ମିଳିବ କିନ୍ତୁ ଆପଣ କ'ଣ ଏହି ଉଦାହରଣ ଗୁଡ଼ିକରୁ ମୁଦ୍ରା ସଂଖ୍ୟା ଏବଂ ସମୁଦାୟ ଫଳାଫଳ ଗୁଡ଼ିକର ସଂଖ୍ୟା ମଧ୍ୟରେ କିଛି ସମ୍ପର୍କ ଦେଖିପାରିଲେ ହଁ ଆମେ ଦେଖିଲୁ ଗୋଟିଏ ମୁଦ୍ରା ପାଇଁ ଦୁଇଟି ଫଳାଫଳ ଦୁଇଟି ମୁଦ୍ରା ପାଇଁ ଚାରିଟି ଫଳାଫଳ ଏବଂ ତିନିଟି ମୁଦ୍ରା ପାଇଁ ଆଠଟି ଫଳାଫଳ ତେବେ କ'ଣ ଆପଣ କହିପାରିବେ କି ଚାରୋଟି ମୁଦ୍ରା ପାଇଁ କେତୋଟି ଫଳାଫଳ ମିଳିବ ଉପରୋକ୍ତ ସ୍ଥିତିକୁ ଦେଖି କହିପାରିବା ଯେ ପ୍ରାପ୍ତ ଫଳାଫଳଗୁଡ଼ିକର ସଂଖ୍ୟା ଦୁଇର ଘାତ ଏନ୍ର ରୂପ ନେଉଅଛି ଯେଉଁଠି ଏନ୍ ସମୁଦାୟ ମୁଦ୍ରା ସଂଖ୍ୟା ଅଟେ ଯାହାର ସାହାଯ୍ୟ ନେଇ ଆମେ କହିପାରିବା ଯେ ଚାରୋଟି ମୁଦ୍ରାର ସମୁଦାୟ ଷୋହଳଟି ଫଳାଫଳ ମିଳିବ ଯେଉଁଠାରେ ଆପଣ ଏହାର ବ୍ୟବହାର ଅଧିକ ମୁଦ୍ରାର ଫଳାଫଳଗୁଡ଼ିକ ଜାଣିବା ପାଇଁ ମଧ୍ୟ କରିପାରିବେ ତେବେ ଆଶା କରୁଛୁ ଯେ ଆପଣଙ୍କୁ ମୁଦ୍ରା ସମ୍ପର୍କିତ ଫଳାଫଳଗୁଡ଼ିକୁ ପାଇବାର ସମ୍ଭାବ୍ୟତା ନିର୍ଣ୍ଣୟ କରିବା ଶିଖିପାରିଥିବେ ଆଶା କରୁଛୁ କି ଆପଣ ଅନେକ ମୁଦ୍ରା ନେଇ ଏହିଭଳି ମଜାଦାର ଉପାୟରେ ସମ୍ଭାବ୍ୟତା ଜାଣିବା ପାଇଁ ଚେଷ୍ଟା କରି ଦେଖିବେ